ଗୁଜୁରା ପଞ୍ଚାୟତର ସ୍ୱାଭିମାନ ଆଉ ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ମୁଁ ସଦାସର୍ବଦା ପ୍ରସ୍ତୁତ ଅଛି ଏବଂ ଯେତିକି ଅନୀତି ଦୁର୍ନୀତି ଅତ୍ୟାଚାର ଲୋକମାନଙ୍କର କଥାକୁ ବିଚାର ନକରି ମନ ଇଚ୍ଛା ଡିଲର୍ର କାର୍ଯ୍ୟକ୍ରମ ବିରୋଧରେ ମୁଁ ବହୁତ ସ୍ୱର ଉତ୍ତୋଳନ କରିଥିଲି ଏବଂ ସେମାନଙ୍କୁ ମଧ୍ୟ 5 ମାସର ଚାଉଳ ଜବରଦସ୍ତ ସେମାନେ ବିକି ଖାଇଥିଲେ ତାକୁ ଫେରାଇଲେ। ସେହିସବୁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ମୁଁ ସଂଗ୍ରାମ କରିବି ଏବଂ ଲୋକମାନଙ୍କର ହକ୍କୁ ଦେବା ପାଇଁ ମୁଁ ସଦାସର୍ବଦା ଚେଷ୍ଟା କରିବି।